ବଡ଼ ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆପଣ ଯେତେବେଳେ ଶିବ ମନ୍ଦିର ଯାଉଥିବେ ଦେଖିବେ ଶିବଙ୍କର ଅତି ପ୍ରିୟ ତାଙ୍କ ବେକରେ ଝୁଲୁଥାଏ ନାଗସାପଟିଏ। ସେଇ ନାଗସାପର ମହିମା ଅନେକ। ଆମେ ମନ୍ଦିର ଗଲେ ପ୍ରଥମେ ନାଗକୁ ଦେଖିଥାଉ, ତାପରେ ଯାଇକି ଶିବକୁ ଦେଖିଥାଉ। ସେଇ ନାଗସାପକୁ ତିଆରି କରିଛନ୍ତି ଆମ ମା ମାନେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗମ୍ଭାଳୀପତ୍ର ଗ୍ରାମର। ନାମ ହେଉଛି ମା ପୂର୍ଣ୍ଣବାସୀ ପିଜି ଗ୍ରୁପ। ତାଙ୍କ ସହିତ ଆସନ୍ତୁ ଦେଖିବା, ସେମାନେ କେବଳ ବଡ଼ି ପାମ୍ପଡ଼ରେ ସୀମିତ ନାହାନ୍ତି, କେମିତି ନାଗ ତିଆରି କରି ଅନ୍ୟମାନଙ୍କୁ ବି ଖୁସି କରିଛନ୍ତି, ଆଉ ନିଜେ ଦି ପଇସା ରୋଜଗାର କରିଛନ୍ତି। ବୁଡ଼ି ଯାଇଥିବା ବୃତ୍ତିକୁ ସେ ପୁଣି ଆରମ୍ଭ କରିଛନ୍ତି। ତାଙ୍କୁ ଓରମାକ୍ସ ମିଶନ ଶକ୍ତି ତରଫରୁ ଯୋଗାଇ ଦିଆଯାଉଛି ସୁବିଧା, ଆଉ ସେମାନେ ଖୁସିରେ କାମ କରୁଛନ୍ତି। ଆଶା ରଖିଛନ୍ତି ଏହି ଜିନିଷ ଆମର ମିଶନ ଶକ୍ତି ବଜାରକୁ ନେବେ ଏବଂ ଦେଶ ବିଦେଶରେ କେମିତି ବିକ୍ରି କରିବା। ଆସନ୍ତୁ ସେଇ ମା ମାନଙ୍କ ସହିତ ଦୁଇ ପଦ କଥା ହେବା। ବସିବି ତ ମା ଏଠି। ନାଗ ଦେଖିଲେ ମତେ ଡର ଲାଗିବ। ସମସ୍ତେ ଅଛନ୍ତି, କିଛି କରିବନି। ଏଇଟା ମା ମାନେ ତମେ ନିଜେ ବନଉଛ? ନିଜେ ବନଉଛ। ଏଇଟା ତମ୍ବାଟା ସବୁ ନାଇଁ କି? ମାନେ ତମ ନାଁ କଣ କଣ ମାନେ ଗ୍ରୁପ କି ମଞ୍ଚ କି କଣ? ପିଜି ଗ୍ରୁପର ମା ପୂର୍ଣ୍ଣମାସୀ ପିଜି ଗ୍ରୁପର ପ୍ରେସିଡେଣ୍ଟ। ମୋ ନାଁ ହେଉଛି ରୁକ୍ମିଣୀ ସାହୁ। ତମ ପିଜି ଗ୍ରୁପର ନାଁ କଣ? ମା ପୂର୍ଣ୍ଣମାସୀ। ଏଠି ମାନେ କେମିତି କାମ କରୁଛ? ଆଜ୍ଞା, ଏମିତି ଆମେ ସିଟ୍ ଆଣୁଛୁ ରେଗାରେ ଯାଇକି, ଆଉ ସେଇଟା ସବୁ ମା ମାନେ ଏଠି ବସିକି ଗୋଟେ କରୁଛୁ। ଜଣେ କାଟୁଛନ୍ତି, ଆଉ ଜଣେ ଏମିତି ଆମର ଭାଗ ଭାଗ କରିଦେଉଛୁ। ଯେଉଁଟା ଯିଏ କେମିତି କରିବା କଥା ସେ ସେମିତି କରୁଛନ୍ତି। ତାଙ୍କୁ ଜଏଣ୍ଟ କରିକିରି ଏମିତି ସିସା କରିକିରି ଆମେ ତାକୁ କରୁଛୁ। ସିସା କରିକି ତାପରେ ଏମିତି ଡାଇସ୍ କରାହେଉଛି। ଡାଇସ୍ କଲା ପରେ ତାପରେ ଏମିତି ମଝିରେ କାଢ଼ିକିରି ତାପରେ ଏମିତି ନାଗ ତିଆରି ହେଉଛି। ମା ମାନେ ବିଭିନ୍ନ ମାନେ କାମ ଚାଲିଛି ତମର। ଆଜ୍ଞା, ଆପଣ ଏଇ ମାନେ ଜିନିଷଟାକୁ କେମିତି ଆପଣେଇଲେ? ଆମର ପୂର୍ବପୁରୁଷରୁ ଏସବୁ ଥିଲା, ଆମର ବ୍ୟବସାୟଟା ଏଇଟା। ଆଉ ସେଇଠୁ ସେମାନେ କରୁଥିଲେ, ମଝିରେ ଚଳିଲାଣି। ହେଲେ ଏବେ ତ କଂସା ବାସନକୁ ଆଉ କେହି ଚାହିଦା ଆଣୁନାହାନ୍ତି। ଏଇଭଳି ଆମେ ସେଇଠି ଗୋଟେ ଭାବିନେବୁ ଯେ ଆମେ ମାଆଙ୍କର ପିଜି ଗୋଟେ କଲେ କିଛିଟା ଆମର ହେଇପାରିବ। ସେଥିପାଇଁ ଆମେ ଟିକେ ଆଗକୁ ଯାଉଛୁ। ଆପଣଙ୍କ ସେଇଠି ସହାୟତା ହେବ, ଆମେ ଆଉ ଟିକେ ଆଗକୁ ବଢ଼ିପାରିବୁ। ଏଥିରେ କିଛି ଟ୍ରେନିଂ ନେଇଛନ୍ତି ଆପଣମାନେ? ଆମେ ଟ୍ରେନିଂ ନେଇଛୁ। କୋଉଠି ଟ୍ରେନିଂ ନେଇଥିଲେ? ଆମର ଟ୍ରେନିଂ ନେଇଥିଲୁ ମା ସୁରଭିରେ ନେଇଥିଲା ନା ସର୍ଭିସ ସେଣ୍ଟର। ଓରମାସ ମିଶନ ଶକ୍ତି ସହାୟତାରେ ସେଇଟା କାମ ଚାଲିଛି। ବିକ୍ରି ହଉଛି ମା? ହଁ, ହଉଛି। କେତେ କଣ ମାନେ ଦି ପଇସା ମିଳୁଛି କି ନାଇଁ? ମିଳୁଛି, ଯୋଉଟା ନେଉଛନ୍ତି ଆଉ ଯୋଉଟା ଯେତିକି ବିନା ଲାଭରେ ବେପାର ହଉଛି। କେତେବେଳେ କେତେବେଳେ ସମୟ ଦଉଛନ୍ତି ମା? ଆମର କାମ ଦେଖିକିରି ଆମେ ଦଉଛୁ। ଆମର ଘର କାମ ଆଗ ସାରିକି ତାପରେ ଆସିକିରି ଟିକେ ଟିକେ କରୁଛୁ। ଆଉ ଘର କାମ ତ ସରିଲେନି ତ ଏଇଟା କରିବୁ, ନହେଲେ କରିହବ କି? ନାଇଁ, ନିଜ ଘର କାମ ସାରିକି ଯାହା ହଉ ଆପଣ ସମୟ ବାହାର କରିକିନା ଗୋଟେ କାମ କରିଛନ୍ତି। ଏଇ ନାଗ ସବୁ କେତେ କଣ ରେଟ୍ ଆସୁଛି? ଆମେ ସବୁ ଏଇଟା ଇଞ୍ଚ ହିସାବରେ ପଇସା। ଇଞ୍ଚ ହିସାବରେ ମାଲ ମଗେଇକି ତଥାପି ଗୋଟେ କଲେ କେତେ ଟଙ୍କା ମାନେ ଆଭରେଜ ମିଳେ କି ମାନେ କେମିତି? ଇଞ୍ଚ ହିସାବରେ ଆମେ ତାକୁ କରିକିରି ପଇସା ନେଉଛୁ, ଫୁଟ ହିସାବରେ। ଫର୍ମାସି ନାଗ ଯୋଉଟା ଆସୁଛି, ଆଉ ଯୋଉଟା ନାଗ ମାନେ 40,000 50,000 60,000 ଯୋଉଟା ନଉଛନ୍, ସେଥିରୁ ଟିକେ ବେଶୀ ଲାଭ ମିଳୁଛି। ଆଜି ଛୋଟ ଛୋଟ ନାଗରୁ ଏତେ ଲାଭ ନାହିଁ, ସେ ନାଗରୁ ଯୋଉ ଲାଭ। ଏଇଟାରୁ ବେଶୀ ଆସିବନି, ମିନିମମ୍ 300 400 ଆସୁଛି। ସେଇ ବଡ଼ଟା ନାଗ କେତେ ଓଜନ ମାନେ କେତେ ଆସୁଥିବ? ଏଇଟା ଓଜନ ତ ହେଇନି, ଏଇଟା 25 ଏଇଟା ମିନିମମ୍ 7,000 ଆସିବ। 7,000। ଯୋଉ ମା ମାନେ ଆପଣ ଗୋଟେ ବୁଡ଼ି ଯାଉଥିବା ବୃତ୍ତିକୁ ଆପଣେଇ ନେଇଛନ୍ତି। ଆପଣ ଏମିତି କରନ୍ତୁ। ଆପଣ ଜାଣିଛନ୍ତି ଆଜି ଆମର ଭୁବନେଶ୍ୱରରେ ମିଶନ ଶକ୍ତିର ବଜାର ଉଦ୍ଘାଟନ ହେଇଛି। ଆମେ କାମ କରିବା, କାମକୁ ଫେନ୍ସିଂ ଆଉ ଭଲରେ କରିବା, ସେଠି ନେଇକି ବ୍ୟବସାୟ କରିବା। ସେଠି ଷ୍ଟଲ୍ ନେବା କି ନାଇଁ? ସେଠି ନେଇକି ଆମ ପଶ୍ଚିମ ଓଡ଼ିଶାର ଆମେ ଯେଉଁ ମା ମାନେ କରୁଛନ୍ତି ସେଠିକି ଯାଇକି ଆମେ ଶୋ କରିବା। ଯଦି ସେଠି ଆମର ଭଲ ମାନେ ହେଲା, ସେଠି ବିଦେଶକୁ ବି ଯିବ।
ମ୍ୟାଡ଼ାମ୍ ନମସ୍କାର। ନମସ୍କାର। ଆଉ ଆପଣ କିଏ ଟିକେ ପରିଚୟ ଦେବେ ଆଉ ମା ମାନଙ୍କ ସହିତ ଆପଣ ଏତେ କେମିତି ମିଶିଗଲେ ଟିକେ ଜଣେଇବେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବୌଦ୍ଧ ମିଶନ ଶକ୍ତି ডিস্ট্রিক্ট প্রেসিডেন্ট ମୋ ନାଁ ତପସ୍ୱିନୀ ଶତପଥୀ। ଆର ଶୁଣିଥିଲି ଆମର ଗୁଡ଼ଭେଲିପଦର ମା ମାନେ ଏଇଠି ଆମର ତମ୍ବାରେ ନାଗ ତିଆରି କରୁଛନ୍ତି ବୋଲିକି। ଆଉ ମୁଁ ତ କେବେ ଦେଖିନଥିଲି। ଆଉ ସେମାନେ ଆଗରୁ ନିଜେ ନିଜେ କରୁଥିଲେ, କିନ୍ତୁ 2 ବର୍ଷ ହେଲା ସେମାନେ ଆମର ଓରମାସ ଆଉ ମିଶନ ଶକ୍ତି ସାଙ୍ଗରେ ତାଙ୍କ ସାଙ୍ଗରେ ଆମେ ଅଛୁ। ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ। ଆଉ ତାଙ୍କ ତିଆରି ଚାଲିଛେ, ତାଙ୍କର ବୁଡ଼ି ଯାଇଥିବା ବୃତ୍ତିକୁ ସେମାନେ ବଜାୟ ରଖିଛନ୍ତି। ଆହୁରି କେମିତି ଆଗକୁ ଯିବେ। ତାପରେ ଏବେ ଆମର ମିଶନ ଶକ୍ତି ବଜାର ହେବାକୁ ଯାଉଛି ଭୁବନେଶ୍ୱରରେ। ସେ ମିଶନ ଶକ୍ତି ବଜାରରେ ଆମେ ଏଇଟା ନେଇକରି ଗୋଟେ ଷ୍ଟଲ୍ ନେଇକି ଆମେ ମାଆ ମାନଙ୍କୁ ନେଇକି ସେଇଠି ବିକ୍ରି କରିବୁ। ସେଇ ଅନ୍ୟ ଦେଶ ବିଦେଶକୁ ବି ତାଙ୍କର ପରିଚୟ ଆସିଯିବ। ଆଉ ଅନ୍ୟ ଦେଶ ବିଦେଶରେ ବି ଜାଣିବେ ଯେ ଏମିତି ନାଗ ତିଆରି ହେଉଛି ଆମ ବୌଦ୍ଧ ଡିଷ୍ଟ୍ରିକ୍ଟ, ବୌଦ୍ଧ ବ୍ଲକ ଗୁଡ଼ଭେଲିପଦର ଗାଁରେ। ଆଉ ଗାଁର ନିଜର ଦେଶ, ନିଜର ଗାଁର, ନିଜର ବ୍ଲକର, ନିଜର ଡିଷ୍ଟ୍ରିକ୍ଟର, ନିଜର ରାଜ୍ୟର ପରିଚିତ ହେବେ ସବୁ ଦେଶ ବିଦେଶରେ, ଅନ୍ୟ ରାଜ୍ୟମାନଙ୍କରେ।